ଦେଖନ୍ତୁ, ପ୍ରଥମେ ତ ଗୋଟେ ଗୋଟେ ଶବ୍ଦକୁ ଆପଣ ବ୍ୟାଖ୍ୟା କରନ୍ତୁ। ଓଡ଼ିଶା କଂଗ୍ରେସ, ଏଇ ଓଡ଼ିଶା କଂଗ୍ରେସର ଯେଉଁ ବ୍ରାଞ୍ଚ, ତାକୁ ତାଙ୍କ କେନ୍ଦ୍ର କମିଟି ବନ୍ଦ କରିଦେଇଛନ୍ତି। ଓଡ଼ିଶାରେ କଂଗ୍ରେସର କୌଣସି ପ୍ରକାର ଏକ୍ଜିକ୍ୟୁଟିଭ୍ ନାହିଁ, କାର୍ଯ୍ୟକାରିଣୀ ନାହିଁ, ସଭାପତି ନାହାନ୍ତି, କିଛି ନାହିଁ। ପ୍ରଥମେ ତ ଓଡ଼ିଶା କଂଗ୍ରେସ କଥା ଗଲା। ବର୍ତ୍ତମାନ ଆସିବା ଯୁବ। ସେମାନେ ଯୁବକୁ ପ୍ରଥମେ ସଂଜ୍ଞା ଦେବା ଦରକାର। ରାହୁଲ ଗାନ୍ଧୀ 52 ବର୍ଷରେ ବି ତାଙ୍କ ପାଇଁ ଯୁବକ। ଯୁବକ କିଏ? ଆଉ ରାହୁଲ ଗାନ୍ଧୀଙ୍କ ନାଁରେ ଅନେକ ଯୁବ ନେତାକୁ ସେମାନେ ହତ୍ୟା କରିଛନ୍ତି। ତାଙ୍କ ଦଳରେ ଆଉ କେହି ନୂଆ ପିଢ଼ି ହିଁ ନାହାନ୍ତି। ଯଦି ଅସନ୍ତୋଷ କଥା ଦେଖିବେ, ତାହେଲେ ତାଙ୍କ ନିଜ ଦଳ ଭିତରେ ଥିବା ଅସନ୍ତୋଷକୁ ସେମାନେ ଆଜି ଯାଏଁ ସମାଧାନ କରିବା ପାଇଁ ସକ୍ଷମ ହୋଇପାରିଲେନି। ଯଦି ନିଜ ଦଳ ଭିତରେ ଥିବା ଅସନ୍ତୋଷକୁ ଜାହିର କରିବା ପାଇଁ ତାଙ୍କ ଭିତରେ ଯେଉଁ ପରିଚୟ ସଙ୍କଟ ତିଆରି ହେଇଛି, ସେ ପରିଚୟ ସଙ୍କଟରୁ ନିଜକୁ ମୁକ୍ତି ଦେବା ପାଇଁ ସେମାନେ ଏଇ ଯେଉଁ ସମାବେଶଟି କରୁଛନ୍ତି, ତାହେଲେ ତାକୁ ବୁଝିବାକୁ ପଡ଼ିବ ଯେ ଯେମିତି ପରିଚୟ ହଜିଗଲା ପରେ ଗୋଟେ ମଣିଷ ନିଜର ପରିଚୟ ସଙ୍କଟକୁ ଏଡ଼େଇବା ପାଇଁ ନିଜେ କିଛି କାର୍ଯ୍ୟକ୍ରମ ମାଧ୍ୟମରେ ସେଇ ପରିଚୟ ସଙ୍କଟକୁ ଏଡ଼େଇବା ପାଇଁ ଚେଷ୍ଟା କରେ, ବର୍ତ୍ତମାନ ସମୟରେ କଂଗ୍ରେସର ଅବସ୍ଥା ସେମିତି। ଏବଂ ସବୁ ସମାବେଶ କଥା ଆପଣମାନେ ସମାବେଶର ସଂଖ୍ୟାରୁ ଦେଖିକି ଜାଣିପାରୁଥିବେ ଯେ ଏଇଟା ସମାବେଶ ନା ଏଇଟା କେବଳ ଗୋଟିଏ ମାନେ ପାଳି ତୁଲେଇଲା ଭଳିଆ ଗୋଟେ କାର୍ଯ୍ୟକ୍ରମ ପାଇଁ କାର୍ଯ୍ୟକ୍ରମ, ସେଇ ହିସାବରେ କଂଗ୍ରେସ ଏଟାକୁ କରିଛି। ତେଣୁ କଂଗ୍ରେସ ଆଗ ନିଜେ ନିଷ୍ପତ୍ତି ନେଇସାରୁ, ତାଙ୍କର ପ୍ରଦେଶର କମିଟି କିଏ ହେବ, କିଏ ହେବ ତାଙ୍କର ପ୍ରଦେଶର ସଭାପତି, କିଏ ତାଙ୍କର ଅନ୍ୟାନ୍ୟ ଦାୟିତ୍ୱରେ ରହିବେ, ସେମାନେ ଆଗ ନିଜେ ନିଷ୍ପତ୍ତି ନେଇସାରନ୍ତୁ ଯେ ତାଙ୍କୁ କେନ୍ଦ୍ର। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ଆମେ କଂଗ୍ରେସ କାମ କରିବ ନାହିଁ, ଏଇଟା ଗୋଟେ ବହୁ ପରିମାଣରେ ଚର୍ଚ୍ଚା ହେଉଛି ଯେ ଓଡ଼ିଶାରେ କଂଗ୍ରେସକୁ ବନ୍ଦ କରିଦେଇଛି କେନ୍ଦ୍ର। ତେଣୁ ତାକୁ ଆଗ ସେମାନେ କ୍ଲିଅର କରନ୍ତୁ ଯେ ସେମାନେ ବନ୍ଦ ନା ପ୍ରକୃତରେ କାର୍ଯ୍ୟକାରୀ ଅଛନ୍ତି। ଏବଂ ଦ୍ୱିତୀୟରେ ଏଇ ଯେଉଁ ଅସନ୍ତୋଷ କଥା କହୁଥିଲେ, 55 ବର୍ଷ ଧରିକି ସେମାନେ ଓଡ଼ିଶାକୁ ଶାସନ କରିବାର ଯେଉଁ ଭୋଟ ପାଇକି ଅଧିକାର ପ୍ରାପ୍ତ ହେଇଥିଲେ, ଆମେ ପ୍ରତିଶ୍ରୁତି ଦେଉଛୁ ଯେ 55 ବର୍ଷରେ କଂଗ୍ରେସ ଯାହା ଓଡ଼ିଶା ପାଇଁ କରିଛି, 5 ବର୍ଷରେ ମୋହନ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର, ଏ ମୋହନ ସରକାର ଏତେ କାମ କରିବ ଯେ ଲୋକ ତାର ହିସାବ କଂଗ୍ରେସକୁ ଦେଇଦେବେ ଆଗାମୀ ନିର୍ବାଚନ ବେଳେ। ତେଣୁ କଂଗ୍ରେସର ମୁଣ୍ଡ ନଥିବା ଗୋଟେ ଗଣ୍ଡି ଯେମିତି ତାର ସ୍ନାୟବିକ ଡିରେକ୍ସନ୍ ତାକୁ ଆସେନି, ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଜାଣିପାରନ୍ତିନି କ'ଣ କରିବୁ ନ କରିବୁ, ସେଇଭଳିଆ ଅବସ୍ଥାରେ କଂଗ୍ରେସ ଅଛି। ଆମକୁ ଲାଗୁନି ଯେ କଂଗ୍ରେସର ଏଇ କାମକୁ ନେଇକି କେହି ବି ସିରିୟସଲି ଚିନ୍ତା କରିବା ଉଚିତ।